ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାରର MDC paper class କରିବା, MDC ହ୍ୟୁମାନ୍ ରାଇଟ୍ସର କ୍ଲାସ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 1ର କ୍ଲାସ୍ କରୁଛନ୍ତି। ଦେଖନ୍ତୁ, ହ୍ୟୁମାନ୍ ରାଇଟ୍ସର ଆମେ ରେଗୁଲାର କ୍ଲାସ୍ କରୁଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ଆଉ ଯେଉଁମାନେ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ୟା ଦେହରେ ଆମେ 1 ମାର୍କିଆ, 2 ମାର୍କିଆ, ତା ସହିତ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଏକ୍ସପ୍ଲେନ୍ କ୍ଲାସ୍ କରିବା, ତାପରେ ଡିସ୍କସନ୍ କରିବା। ତ ଆଜି ଏଇ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଆମେ ତିନି ପିଢ଼ି ଅଧିକାର ପଢ଼ିଛନ୍ତି। ତା ଦେହର ମାନବ ଅଧିକାର ଅର୍ଥ, ପ୍ରକୃତି, ବୈଶିଷ୍ଟ୍ୟ ମଧ୍ୟ ପଢ଼ିଛନ୍ତି। ମାନବ ଅଧିକାର ବିବର୍ତ୍ତନ, ଐତିହାସିକ ବିକାଶ ବିଷୟରେ ମଧ୍ୟ ଆମେ ପଢ଼ିଛନ୍ତି। ଆଜି ଏହି ଭିଡ଼ିଓରେ ମାନବ ଅଧିକାର ତତ୍ତ୍ୱ ପଢ଼ିବା, ପ୍ରାକୃତିକ, ଆଇନଗତ, ଉପଯୋଗିତା ଆଉ ମାର୍କ୍ସବାଦୀ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଯେଉଁମାନଙ୍କୁ PDF ଦରକାର, ସେମାନେ ଟେଲିଗ୍ରାମର PDF ପାଇପାରିବେ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ମାନବ ଅଧିକାର ତତ୍ତ୍ୱ ହେଲା, ମାନବ ଅଧିକାର ତତ୍ତ୍ୱ ଆଜି ପଢ଼ିବା। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା। ମୌଳିକ ଅଧିକାର ଅନ୍ତର୍ଭୁକ୍ତ ହେବା ପରଠାରୁ ଏଗୁଡ଼ିକ ଅନେକ ତତ୍ତ୍ୱ ପ୍ରଶ୍ନ ଦ୍ୱାରା ନିରନ୍ତର ଚ୍ୟାଲେଞ୍ଜ କରାଯାଇଛି। ହେଲା, ଯେତେବେଳେ ମୌଳିକ ଅଧିକାର ଅନ୍ତର୍ଭୁକ୍ତ ହେଇଛି, ସେବେଠାରୁ କ'ଣ ହେଇଛି? ଅନେକ ଗୁଡ଼ିକ ତାତ୍ତ୍ୱିକ ପ୍ରଶ୍ନ ଦ୍ୱାରା ନିରନ୍ତର ଚ୍ୟାଲେଞ୍ଜ କରାଯାଇଛି। ତାତ୍ତ୍ୱିକ ଅନୁସନ୍ଧାନରେ ଉଭା ହେଉଥିବା ପ୍ରଥମ ପ୍ରଶ୍ନ ମଧ୍ୟରୁ ଗୋଟିଏ ହେଉଛି ମାନବ ଅଧିକାରର ପରିଭାଷା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ମଧ୍ୟରୁ ଗୋଟିଏ ପ୍ରଶ୍ନ କ'ଣ ହେଉଛି? ମାନବ ଅଧିକାର ପରିଭାଷା। ମୌଳିକ ଅଧିକାର ଏକ ସାଧାରଣ ତାତ୍ତ୍ୱିକ ବୁଝାମଣା ରଖିବା କଷ୍ଟକର। ମୌଳିକ ଅଧିକାରର ଗୋଟିଏ ସାଧାରଣ ତାତ୍ତ୍ୱିକ ବୁଝାମଣା ରଖିବା କଷ୍ଟକର। କାହିଁକି? କିଛି ବିଦ୍ୱାନ ମାନଙ୍କ ଅଧିକାରକୁ ସର୍ବଜନୀନ ଏବଂ ନୈତିକ ଭାବରେ ପରିଭାଷା କରନ୍ତି, କିନ୍ତୁ ପ୍ରଶ୍ନ ଉଠେ ଯେଉଁ କାରଣକୁ ନିଷ୍ପତ୍ତି ନିଏ ଯେ ମାନବ ଅଧିକାର ସର୍ବଜନୀନ ନୈତିକ ଗୁରୁତ୍ୱ ଭାବରେ ବିବେଚନା କରାଯିବ। ଏଠି କ'ଣ କହିଲା? କିନ୍ତୁ ପ୍ରଶ୍ନ କ'ଣ ଉଠେ? ପ୍ରଶ୍ନ ଉଠେ କେଉଁ କାରଣ ନିଷ୍ପତ୍ତି ନିଏ, କେଉଁ କାରଣଟା ନିଷ୍ପତ୍ତି ନିଏ ଯେ ମାନବ ଅଧିକାର ସର୍ବଜନୀନ, ନୈତିକ ଆଉ ଗୁରୁତ୍ୱ ଭାବରେ ବିବେଚନା କରାଯିବ। ସେହି ନିଷ୍ପତ୍ତି ନେବା ଅଧିକାର କାହାର ଅଛି? ସେଇ ଯେଉଁ ନିଷ୍ପତ୍ତିଟା, ଏ ଯେଉଁ ମାନବ ଅଧିକାର ସର୍ବଜନୀନ, ନୈତିକ, ଗୁରୁତ୍ୱ, ସେଇ ନିଷ୍ପତ୍ତିଟା ନେବାର ଅଧିକାର କାହାର ଅଛି? ଉପରୋକ୍ତ ପ୍ରଶ୍ନକୁ ଆଧାର କରି ମାନବ ଅଧିକାର ଧାରଣାକୁ ଉତ୍ପତ୍ତି ଓ କାରଣ ବ୍ୟାଖ୍ୟା କରିବା ପାଇଁ ଅନେକ ତତ୍ତ୍ୱ ପ୍ରସ୍ତାବିତ ହୋଇଛି। ଏତିକି ଇଣ୍ଟ୍ରୋଡକ୍ସନ୍ ଲେଖିବେ। ହେଲା, ଲଙ୍ଗ କ୍ୱେଶ୍ଚନ୍ ଯଦି ଆସୁଛି ମାନବ ଅଧିକାର ତତ୍ତ୍ୱ ଉପରେ, ତ ଏତିକି ଇଣ୍ଟ୍ରୋଡକ୍ସନ୍ ଲେଖିବେ। ତାପରେ ଦେଖନ୍ତୁ, ଏକୁ ବି ଆପଣ ପଢ଼ି ନେବେ। ତ ଇଣ୍ଟ୍ରୋଡକ୍ସନ୍ ବେଶୀ ଲେଖିବା ଦରକାର ନାହିଁ, ଇଣ୍ଟ୍ରୋଡକ୍ସନ୍ ଏତିକି ବି ଲେଖିଲେ ଚଳିବ। ତ ଆପଣମାନେ ଏଇଠୁ କ'ଣ କରିବେ? ବାଛିକି ଯେଉଁଟା ମେନ୍ ମେନ୍ ପଏଣ୍ଟ ଆପଣ ଲେଖିବେ। ସବୁ ଡିସ୍କସନ୍ ମୁଁ କରୁନି, ଭିଡ଼ିଓ ଲଙ୍ଗ ହେବ। ଦେଖିବା ପ୍ରାକୃତିକ ଅଧିକାର ତତ୍ତ୍ୱ। ଯେଉଁ ଏଇଠି ଦେଖନ୍ତୁ, ମାନବ ଅଧିକାର ତତ୍ତ୍ୱରେ ରହୁଛି ପ୍ରାକୃତିକ, ଆଇନଗତ, ଉପଯୋଗବାଦୀ, ମାର୍କ୍ସବାଦୀ ତତ୍ତ୍ୱ ବିଷୟରେ ଆମେ ପଢ଼ିବା। ପ୍ରାକୃତିକ ଅଧିକାର ତତ୍ତ୍ୱ କ'ଣ? ମାନବିକ ଅଧିକାର ସମ୍ପର୍କରେ ସବୁଠାରୁ ପ୍ରାଚୀନ ପାଶ୍ଚାତ୍ୟ ବିଶ୍ୱାସ ମଧ୍ୟରୁ ଗୋଟିଏ ହେଉଛି ଏହା ଏକ ପ୍ରାକୃତିକ ଆଇନରୁ ଉତ୍ପନ୍ନ। ମାନବ ଅଧିକାର କ୍ଷେତ୍ରରେ ସବୁଠାରୁ ପ୍ରାଚୀନ ପାଶ୍ଚାତ୍ୟ ବିଶ୍ୱାସ କେଉଁଟା? ପ୍ରାକୃତିକ ମାନବ ଅଧିକାରଟା ପ୍ରାକୃତିକ ଆଇନରୁ ଉତ୍ପନ୍ନ, ଯାହା ବିଭିନ୍ନ ଦାର୍ଶନିକ କିମ୍ବା ଧାର୍ମିକ ନୀତି ଦ୍ୱାରା ପ୍ରଭାବିତ। ଏଇଟା କ'ଣ? ଏଇଟା ବିଭିନ୍ନ ଦାର୍ଶନିକ ତା ସହିତ ଧାର୍ମିକ ନୀତି ଦ୍ୱାରା ପ୍ରଭାବିତ। ପ୍ରାକୃତିକ ଆଇନ ତତ୍ତ୍ୱ ଗୁଡ଼ିକ ମାନବ ଅଧିକାର ଏକ ପ୍ରକୃତି, ନୈତିକ, ଧାର୍ମିକ କିମ୍ବା ଜୈବିକ କର୍ମରେ ଦେଖନ୍ତି, ଯାହା ସ୍ଥାୟୀ ମାନବ ତିଆରି ଆଇନ କିମ୍ବା ପ୍ରଥାରୁ ପୃଥକ ଭାବରେ ବିଦ୍ୟମାନ। ଏଇଟା ପ୍ରାକୃତିକ, ନୈତିକ, ଧାର୍ମିକ, ଏଇଟା କ'ଣ? ଏଇଟା ହେଉଛି ମାନବ ଅଧିକାର ତିଆରି କ୍ଷେତ୍ରରେ, ମାନବ ତିଆରି ଆଇନ କ୍ଷେତ୍ରରେ ପୃଥକ ଭାବରେ ବିଦ୍ୟମାନ। ପ୍ରାକୃତିକ ନ୍ୟାୟ, ପ୍ରକୃତି ଆଇନ ବିବର୍ତ୍ତନ ସାଧାରଣତଃ ଷ୍ଟୋଇକ୍ସକୁ ଶ୍ରେୟ ଦିଆଯାଏ। ଆରିଷ୍ଟୋଟଲକୁ ପ୍ରାକୃତିକ ଆଇନ ଜନକ ଭାବରେ ସ୍ୱୀକୃତି ଦିଆଯାଏ। ଏଇଟା 1 ମାର୍କିଆ କ୍ୱେଶ୍ଚନ୍ ଆସିବ, ମନେ ରଖିବେ। ଆରିଷ୍ଟୋଟଲକୁ ପ୍ରାକୃତିକ ଆଇନର ଜନକ ଭାବରେ ସ୍ୱୀକୃତି ଦିଆଯାଏ। ଏଇଠି କ୍ୱେଶ୍ଚନ୍ ଆସିବ, ଡ୍ୟାସ୍କୁ ପ୍ରାକୃତିକ ଆଇନର ଜନକ ଭାବରେ ସ୍ୱୀକୃତି ଦିଆଯାଏ? ଆରିଷ୍ଟୋଟଲକୁ। ଏହା ଆରିଷ୍ଟୋଟଲ କାର୍ଯ୍ୟରେ ଥମାସ ଅକ୍ସିନାସଙ୍କ ବ୍ୟାଖ୍ୟା ପ୍ରମାଣିତ। ସେମାନେ ଭାବିଥିଲେ ଯେ ପ୍ରାକୃତିକ ଆଇନ ନ୍ୟାୟ ମୌଳିକ ନୀତିଗୁଡ଼ିକ ପ୍ରତିନିଧିତ୍ୱ କରେ। ଏଗୁଡ଼ିକ କାରଣ ଉପରେ ଆଧାରିତ, ପ୍ରକୃତି ସହିତ ସମନ୍ୱୟରେ ପରିବର୍ତ୍ତନୀୟ ଏବଂ ଅନନ୍ତ। ମଧ୍ୟଯୁଗୀୟ ଖ୍ରୀଷ୍ଟିଆନ ଚିନ୍ତକମାନେ ଯେପରି ଥମାସ ଅକ୍ସିନାସ। ଈଶ୍ୱରଙ୍କ ବିନିମୟ ଏବଂ ଅଂଶ ଭାବରେ ବ୍ୟକ୍ତିବିଶେଷଙ୍କୁ ନିର୍ଦ୍ଦିଷ୍ଟ ପରିବର୍ତ୍ତନୀୟ ଅଧିକାର ପ୍ରଦାନ କରିବାରେ ପ୍ରାକୃତିକ ନିୟମ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତାହେଲେ ଈଶ୍ୱରଙ୍କ ନିୟମ ଅଂଶ ଭାବରେ ବ୍ୟକ୍ତିବିଶେଷଙ୍କୁ ନିର୍ଦ୍ଦିଷ୍ଟ ପରିବର୍ତ୍ତନୀୟ ଅଧିକାର ପ୍ରଦାନ କରିବାରେ ପ୍ରାକୃତିକ ନିୟମ ଉପରେ କିଏ ଗୁରୁତ୍ୱ ଆରୋପ କରିଥିଲେ? ଥମାସ ଅକ୍ସିନସ୍, ମନେ ରଖିବେ। ତଥାପି ଦାସତ୍ୱ ଏବଂ କ୍ରୀତଦାସ ପ୍ରଥା ସ୍ୱାଧୀନ ଏବଂ ସମତା ନୀତିକୁ ଯଥେଷ୍ଟ କ୍ଷତି ପହଞ୍ଚାଇଥିଲେ। ତାପରେ ଅଧିକାରର ଆଇନଗତ ତତ୍ତ୍ୱ। ଅଧିକାରର ଆଇନଗତ ତତ୍ତ୍ୱ କ'ଣ? ଆଇନଗତ ଅଧିକାର ହେଉଛି ସେଇ ଅଧିକାର ଯାହା ରାଷ୍ଟ୍ର ଦ୍ୱାରା ଗ୍ରହଣ, ପ୍ରବର୍ତ୍ତନ, କାର୍ଯ୍ୟକାରୀ ହୁଏ। ତାହେଲେ ଆଇନଗତ ଅଧିକାର କହିଲେ ଆମେ ସେଇ ଅଧିକାରକୁ ବୁଝିବା ଯାହା ରାଷ୍ଟ୍ର ଦ୍ୱାରା ଗ୍ରହଣ ହେଉଥିବ, ପରିବର୍ତ୍ତିତ ହେଉଥିବ, ତା ସହିତ କାର୍ଯ୍ୟକାରୀ ହେଉଥିବ। ଆଇନଗତ ଅଧିକାର ଯେକୌଣସି ଉଲ୍ଲଂଘନ ଆଇନ ଦ୍ୱାରା ଦଣ୍ଡିତ ହୁଏ। ଏ ଯେଉଁ ଆଇନଗତ ଅଧିକାରକୁ ଯଦି କେହି ଉଲ୍ଲଂଘନ କରୁଛନ୍ତି ବା ନ ମାନୁଛନ୍ତି, ତାହେଲେ ସେ ଆଇନ ଦ୍ୱାରା ଦଣ୍ଡିତ ମଧ୍ୟ ହେବେ। ରାଷ୍ଟ୍ର ଆଇନ ଅଦାଲତ ଗୁଡ଼ିକ ଆଇନଗତ ଅଧିକାର ପ୍ରବର୍ତ୍ତିତ କରନ୍ତି। ଏହି ଅଧିକାର ଗୁଡ଼ିକ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ମଧ୍ୟ ପ୍ରବର୍ତ୍ତିତ ହୋଇପାରିବ। ଏହି ପ୍ରକାରରେ ଆଇନଗତ ଅଧିକାର ନୈତିକ ଅଧିକାର ଠାରୁ ଭିନ୍ନ। କାହିଁକିନା ଆଇନଗତ ଅଧିକାରଟା ନୈତିକ ଅଧିକାର ଠାରୁ ଭିନ୍ନ, କାହିଁକିନା ନୈତିକ ଅଧିକାର ଭଙ୍ଗ ହେଲେ ଏଇ ଆଇନର ଦ୍ୱାରା ଦ୍ୱାରସ୍ଥ ହୋଇପାରିବେନି, କିନ୍ତୁ ଏଇ ଯେଉଁ ଆଇନଗତ ଅଧିକାର ଭଙ୍ଗ ହେଲେ କୋର୍ଟକୁ ଯାଇପାରିବେ ସମସ୍ତେ, ହେଲା। ଆଇନଗତ ଅଧିକାର ସମସ୍ତ ନାଗରିକଙ୍କ ପାଇଁ ସମାନ ଭାବରେ ଉପଲବ୍ଧ। ସମସ୍ତ ନାଗରିକ କୌଣସି ଭେଦଭାବ ବିନା ଆଇନଗତ ଅଧିକାର ଅନୁସରଣ ଉପଭୋଗ କରନ୍ତି। ଯେଉଁ ଆଇନଗତ ଅଧିକାର କୌଣସି ଭେଦଭାବ ନାହିଁ, ସମସ୍ତେ ଏହାକୁ ଅନୁସରଣ କରିପାରିବେ, ଉପଭୋଗ ମଧ୍ୟ କରିପାରିବେ। ଉପଭୋଗ ମାନେ ବ୍ୟବହାର କରିପାରିବେ। ସେମାନେ ସେମାନଙ୍କର ଆଇନଗତ ଅଧିକାର କାର୍ଯ୍ୟକାରୀ ପାଇଁ ଅଦାଲତକୁ ଯାଇପାରିବେ। ସେମାନେ ଅଦାଲତକୁ ଯାଇପାରିବେ, କିନ୍ତୁ ନୈତିକ ଅଧିକାରଟା ଭଙ୍ଗ ହେଲେ କେହି ଅଦାଲତକୁ ଯାଇପାରିବେନି। ଊନବିଂଶ ଶତାବ୍ଦୀରେ ଆଇନଗତ ଅଧିକାର ପ୍ରାକୃତିକ ଅଧିକାରର ସ୍ଥାନ ନେଇଥିଲା। କେବଳ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଅଧିକାର ହେଉଛି ବାସ୍ତବ ଅଧିକାର। କେବଳ ରାଷ୍ଟ୍ର ଦ୍ୱାରା ଯେଉଁ ଅଧିକାରଟା ମିଳିଥାଏ, ସେଇଟାକୁ ବାସ୍ତବ ଅଧିକାର କୁହାଯାଏ। ଅଧିକାର ଗୁଡ଼ିକ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ, କାରଣ ଏଗୁଡ଼ିକ ପ୍ରାକୃତିକ ନୁହେଁ, କୃତ୍ରିମ ଅଟନ୍ତି। ଏଇ ଯେଉଁ ଅଧିକାର ଗୁଡ଼ିକ ବ୍ୟକ୍ତି ମାଧ୍ୟମରେ ଅନ୍ତର୍ଭୁକ୍ତ ନୁହେଁ, କାରଣ ଏଗୁଡ଼ିକ ପ୍ରାକୃତିକ ନୁହେଁ, ଏଗୁଡ଼ାକ କ'ଣ କୃତ୍ରିମ ଅଟନ୍ତି। କାରଣ ଜଣେ ବ୍ୟକ୍ତିଙ୍କ କୌଣସି ଦାବି ସଠିକ୍ ଭାବରେ ନିର୍ଦ୍ଧାରିତ ହୋଇପାରିବ ନାହିଁ ଯେପର୍ଯ୍ୟନ୍ତ ଏହା ରାଷ୍ଟ୍ର ଦ୍ୱାରା ସ୍ଥିର ଓ ସୁରକ୍ଷିତ ନ ହୁଏ। ଏହା ସତ କଥା ଯେ ବ୍ୟକ୍ତିର ଆତ୍ମରକ୍ଷା ଅଧିକାର ଅଟେ। ଯେଉଁ ବ୍ୟକ୍ତିର ଆତ୍ମରକ୍ଷା ଅଧିକାରଟା ପ୍ରାକୃତିକ ଅଧିକାର ଅଟେ, କିନ୍ତୁ ଏହି ଅଧିକାର କେବଳ ରାଷ୍ଟ୍ର ଦ୍ୱାରା ସର୍ବୋତ୍ତମ ଉପାୟରେ ସୁରକ୍ଷିତ ହୋଇପାରିବ। ପ୍ରାରମ୍ଭିକ ଉଦାରବାଦୀ ଲେଖକମାନଙ୍କ ଦ୍ୱାରା ଏବଂ ଆମେରିକୀୟ ଫରାସୀ ବିପ୍ଳବର ସମର୍ଥକମାନଙ୍କ ଦ୍ୱାରା ପ୍ରଚାରିତ ପ୍ରାକୃତିକ ଅଧିକାର ତତ୍ତ୍ୱ ବେନ୍ଥାମ ପ୍ରତ୍ୟାଖ୍ୟାନ କରିଛନ୍ତି। ବେନ୍ଥାମଙ୍କ ଅନୁସାରେ ଅଧିକାର ଆଧାରରେ କେବଳ ଆଇନ ଯାହା ନିଜ ଉପଯୋଗୀ ଧାରଣା ଉପରେ ଆଧାରିତ। ତାଙ୍କ ଅନୁସରଣ ଆଇନ ଅଧିକାରକୁ ବାଧ୍ୟତାମୂଳକ ଭାବେ ଗୋଟିଏ ଆଇନ ବସ୍ତୁନିଷ୍ଠ ଏବଂ ଅଧିକାର ହେଉଛି ବିଷୟନିଷ୍ଠ। ଆଇନଗତ ଅଧିକାର ତତ୍ତ୍ୱର ତିନି ଗୋଟି ବିଶେଷତ୍ୱ ଅଛି। ସେ ତିନି ଗୋଟି ବିଶେଷତ୍ୱ କ'ଣ? ଏହା ରାଷ୍ଟ୍ରର ଅଧିକାରକୁ ପରିଭାଷିତ କରେ ଏବଂ ଅଧିକାର ଚିଠା ଆକାରରେ ସେଗୁଡ଼ିକ ଚୂଡ଼ାନ୍ତ କରେ। ରାଷ୍ଟ୍ର ସେହି ଆଇନଗତ ଏବଂ ସଂଖ୍ୟା ଗଠିତ ଢାଞ୍ଚା ପ୍ରଦାନ କରେ ଯାହା ଏହି ଅଧିକାର ବ୍ୟବହାର କରିବା ପାଇଁ ଆବଶ୍ୟକ ହୋଇଥାଏ। ଯେହେତୁ ଅଧିକାର ସୃଷ୍ଟି ଏବଂ କାର୍ଯ୍ୟକାରୀ ରାଷ୍ଟ୍ର ଦ୍ୱାରା କରାଯାଏ, ତେଣୁ ଯେତେବେଳେ ଆଇନରେ ପରିବର୍ତ୍ତନ ଆସେ, ସେତେବେଳେ ଏହି ଅଧିକାର ଗୁଡ଼ିକ ମଧ୍ୟ ପରିବର୍ତ୍ତନ ଆସିଥାଏ। ଏଗୁଡ଼ାକ ହେଉଛି ଆଇନଗତ ଅଧିକାର। ମନେ ରଖିବେ ବେଶୀ କରିକି, ତାର ତିନିଟି ବିଶେଷତ୍ୱ ଅଛି। ଏଇ ବିଶେଷତ୍ୱ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏତିକି ମନେ ରଖିକି ଲେଖିବେ, ହେଲା। ତାପରେ ମାନବ ଅଧିକାରର ଉପଯୋଗୀବାଦୀ ତତ୍ତ୍ୱ। ମାନବ ଅଧିକାରର ଉପଯୋଗବାଦୀ ତତ୍ତ୍ୱ କ'ଣ? ଉପଯୋଗବାଦ ହେଉଛି ଏକ ନୀତି ଯାହା ସରକାରୀ କାର୍ଯ୍ୟ ମାଧ୍ୟମରେ ସମାଜ ମଧ୍ୟରେ ସମସ୍ତ ବ୍ୟକ୍ତି ପାଇଁ ସୁଖକୁ ସର୍ବାଧିକ କରିବା ଉପରେ ଧ୍ୟାନ ଦିଏ। ତାହେଲେ ଉପଯୋଗୀବାଦ ହେଉଛି ଏକ ନୀତି ଯାହା ସରକାର କାର୍ଯ୍ୟ ମାଧ୍ୟମରେ ସମାଜ ମଧ୍ୟରେ ସମସ୍ତଙ୍କ ବ୍ୟକ୍ତି ପାଇଁ ସୁଖ ସର୍ବାଧିକ କରିବା ଉପରେ ଧ୍ୟାନ ଦିଏ। ମନେ ରଖିଥିବେ, ମାନବ ଅଧିକାର ଉପଯୋଗବାଦୀ ତତ୍ତ୍ୱ ପଢ଼ିପାରିବେ କ୍ୱେଶ୍ଚେନ୍। ଯଦି କ୍ୱେଶ୍ଚେନ୍ ଆସୁଛି ତ ଆପଣ ଲେଖିବେ, ଉପଯୋଗୀବାଦ ହେଉଛି ଏକ ନୀତି ଯାହା ସରକାର କାର୍ଯ୍ୟ ମାଧ୍ୟମରେ ସମାଜ ମଧ୍ୟରେ ସମସ୍ତ ବ୍ୟକ୍ତିଙ୍କ ପାଇଁ ସୁଖକୁ ସର୍ବାଧିକ କରିବା ଉପରେ ଧ୍ୟାନ ଦିଏ। ଏହି ନୀତି ପ୍ରାକୃତିକ ଅଧିକାର ତତ୍ତ୍ୱ ଠାରୁ ଭିନ୍ନ, କାରଣ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ମୌଳିକ ସ୍ୱାର୍ଥକୁ ବଣ୍ଟନ କରିବା ଏବଂ ପ୍ରାଥମିକ ଦେବା ଉପରେ ଧ୍ୟାନ ଦିଏ। ଏଠି ମାନେ ମାନବ ଅଧିକାର ଯେଉଁ ଉପଯୋଗୀ ତତ୍ତ୍ୱଟା କ'ଣ କରେ? ଏଇଟା ମୌଳିକ ସ୍ୱାର୍ଥ ବଣ୍ଟନ କରିବା ତା ସହିତ ପ୍ରାଥମିକତା ଉପରେ ଧ୍ୟାନ ଦେଇଥାଏ। ଶାସ୍ତ୍ରୀୟ ଉପଯୋଗବାଦ ହେଉଛି ଏକ ନୈତିକ ନୀତି ଯାହା ସମୃଦ୍ଧ ସମସ୍ତଙ୍କ ପାଇଁ ସାମଗ୍ରିକ ସୁଖକୁ ସର୍ବାଧିକ କରିବା କ୍ଷମତା ଉପରେ ଆଧାରିତ କରି କାର୍ଯ୍ୟ ନୈତିକ ମୂଲ୍ୟାଙ୍କନ କରେ। ଊନବିଂଶ ଶତାବ୍ଦୀରେ ଦର୍ଶନ ଏବଂ ରାଜନୀତି ତତ୍ତ୍ୱ ଉପଯୋଗୀ ତତ୍ତ୍ୱ ଏକ ପ୍ରମୁଖ ଶକ୍ତି ଥିଲା ଏବଂ ଏହା ବିଂଶ ଶତାବ୍ଦୀରେ କିଛି ଶକ୍ତି ବଜାୟ ରଖେ। ତାପରେ ମାନବ ଅଧିକାରର ମାର୍କ୍ସବାଦୀ ତତ୍ତ୍ୱ, ଏଇଟା ଲାଷ୍ଟ ରହୁଛି ଆମର ମାନବ ଅଧିକାରର ମାର୍କ୍ସବାଦୀ ତତ୍ତ୍ୱ। ମାର୍କ୍ସବାଦ ଅଧିକାର ଧାରଣା ବ୍ୟକ୍ତିଗତ ସମ୍ପତ୍ତି ଧାରଣା ସହିତ ଜଡ଼ିତ। ମାର୍କ୍ସଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୁଞ୍ଜିବାଦୀ ସମାଜ ଏବଂ ଅର୍ଥନୀତିକୁ ସମାଲୋଚନା। ଯେଉଁ ପୁଞ୍ଜିବାଦୀ ସମାଜ ଆଉ ଅର୍ଥନୀତିକୁ ସମାଲୋଚନା କରିବା ୟାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ମାର୍କ୍ସବାଦୀ ଅଧିକାର ତତ୍ତ୍ୱକୁ ଇତିହାସ ଏକ ନିର୍ଦ୍ଦିଷ୍ଟ ସମୟ ଅର୍ଥନୈତିକ ବ୍ୟବସ୍ଥା ପରିପ୍ରେକ୍ଷୀରେ ବୁଝାଇଥାଏ। ଏକ ନିର୍ଦ୍ଦିଷ୍ଟ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ଇତିହାସ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଅଧିକାର ବ୍ୟବସ୍ଥା ସୃଷ୍ଟି କରେ। ରାଷ୍ଟ୍ର ଆର୍ଥିକ ଦୃଷ୍ଟି ପ୍ରଭାବଶାଳୀ ଶ୍ରେଣୀ ହାତରେ ଏକ ଉପକରଣ ହେଉଥିବାରୁ ରାଷ୍ଟ୍ର ନିଜେ ଏକ ଶ୍ରେଣୀ ଅନୁଷ୍ଠାନ ଏବଂ ଏହା ଯେଉଁ ଆଇନ ପ୍ରସ୍ତୁତ କରେ ତାହା ମଧ୍ୟରେ ଏକ ଶ୍ରେଣୀ ଆଇନ। ତେଣୁ ସମାନ୍ତବାଦୀ ରାଷ୍ଟ୍ର ସମାନ୍ତବାଦୀ ଆଇନ ମାଧ୍ୟମରେ ସମାଜବାଦୀ ବ୍ୟବସ୍ଥାକୁ ଅନୁକୂଳ କରିବା ବ୍ୟବସ୍ଥା ସୁରକ୍ଷା ଦିଏ। ସେହିପରି ପୁଞ୍ଜିବାଦୀ ରାଷ୍ଟ୍ର ପୁଞ୍ଜିବାଦୀ ଆଇନ ମାଧ୍ୟମରେ ପୁଞ୍ଜିବାଦୀ ବ୍ୟବସ୍ଥାକୁ ଅନୁକୂଳ କରିବା ଅଧିକାର ବ୍ୟବସ୍ଥାକୁ ସୁରକ୍ଷା ଦିଏ। ତାହେଲେ ମାର୍କ୍ସବାଦୀମାନେ ଏଇସବୁ କ୍ଷେତ୍ରରେ ସୁରକ୍ଷା ଦିଅନ୍ତି। ମାର୍କ୍ସବାଦୀମାନେ କହନ୍ତି ଯେ ସମାଜବାଦୀ ରାଷ୍ଟ୍ର ସାମାଜିକ, ରାଜନୈତିକ, ଅର୍ଥନୈତିକ ପରିବର୍ତ୍ତନ ଏକ ଉପକରଣ ଭାବରେ ସମାଜବାଦୀ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିବ, ଯାହା ପ୍ରତ୍ୟେକଙ୍କ ଠାରୁ ତାଙ୍କୁ ସମର୍ଥନ ଅନୁସାରେ ପ୍ରତ୍ୟେକ ତାଙ୍କର କାର୍ଯ୍ୟ ଅନୁସରଣରେ ନୀତି ଉପରେ ଆଧାରିତ ହେବ। ତାହେଲେ ମାର୍କ୍ସବାଦୀମାନେ କ'ଣ କହନ୍ତି? ସମାଜବାଦୀ ରାଷ୍ଟ୍ର ସମାଜ ଆଉ ରାଜନୈତିକ ଓ ଅର୍ଥନୈତିକ ପରିବର୍ତ୍ତନ ଉପକରଣ ଭାବରେ ସମାଜବାଦ କ'ଣ କରିବ? ସମାଜବାଦ ପ୍ରତିଷ୍ଠାକୁ ଚେଷ୍ଟା କରିବ, ଯାହା ପ୍ରତ୍ୟେକ ଠାରେ ତାଙ୍କର ସମର୍ଥନ ଅନୁସାରେ ପ୍ରତ୍ୟେକ ତାଙ୍କ କାର୍ଯ୍ୟକୁ ଅନୁସରଣ କରିବେ। ସମସ୍ତଙ୍କ ପାଇଁ ନିମ୍ନଲିଖିତ ଅଧିକାର ବ୍ୟବସ୍ଥା ହେବା ଉଚିତ। ପ୍ରଥମେ ଆର୍ଥିକ ଅଧିକାର, ତାପରେ ସାମାଜିକ ଅଧିକାର ଏବଂ ରାଜନୈତିକ ଅଧିକାର। ଏସବୁ ଅଧିକାର ମିଳିବା ଦରକାର, ଯେଉଁଟା ମାର୍କ୍ସବାଦୀମାନଙ୍କର ତତ୍ତ୍ୱ ଥିଲା। ତ ଏତିକି ଆପଣମାନେ ନୋଟ୍ କରିନେବେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ମାନବ ଅଧିକାର ସର୍ବଜନୀନତା ଏବଂ ସଂସ୍କୃତ ବିବିଧତା। ଲାଷ୍ଟ କ୍ଲାସ୍ ରହିବ ଆମର, ସେଇ କ୍ଲାସ୍ର ଆମର ୟୁନିଟ୍ 1 ସରିଯିବ। ତାପରେ ୟୁନିଟ୍ 1 ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା, ନେକ୍ସଟ ଭିଡ଼ିଓରେ ଦେଖା ହେବ।